ଆଜି ମହାନ ଉତ୍କଳୀୟ କବି ଜୟଦେବଙ୍କ ଜନ୍ମଦିନ। ଏହି ଅକ୍ଷୟ ତୃତୀୟାରେ ଅବିଭକ୍ତ ପୁରୀ ଜିଲ୍ଲା ତଥା ସମ୍ପ୍ରତି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ନିକଟବର୍ତ୍ତୀ ପ୍ରାଚୀ ନଦୀ ତଟରେ ଥିବା କେନ୍ଦୁଲି ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। ସମୟ ଥିଲା 1200 ଖ୍ରୀଷ୍ଟାବ୍ଦ। ବ୍ରାହ୍ମଣ ଭୋଜଦେବ ଓ ମା ବାମାଦେବୀଙ୍କ କୋଳମଣ୍ଡନ କରନ୍ତି ଜୟଦେବ। ଶିକ୍ଷା ଗ୍ରହଣ ପାଇଁ ତାଙ୍କୁ ଯିବାକୁ ପଡ଼ିଥିଲା କୁର୍ମପଟକକୁ। ପିତା ଭୋଜଦେବ ଥିଲେ ମାଧବଙ୍କ ଉପାସକ। ଜୟଦେବଙ୍କ ଉପରେ ପିତାଙ୍କ ପ୍ରଭାବ ପଡ଼ିଥିଲା। ସେ ଶ୍ରୀକୃଷ୍ଣଙ୍କୁ ନିଜର ଇଷ୍ଟ ରୂପେ ଗ୍ରହଣ କଲେ। ଶ୍ରୀକ୍ଷେତ୍ର ଆଗମନ ପରେ ଦାକ୍ଷିଣାତ୍ୟରୁ ଆସିଥିବା ବ୍ରାହ୍ମଣ କନ୍ୟା ପଦ୍ମାବତୀଙ୍କୁ ବିବାହ କଲେ। କୁହାଯାଏ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପରେ ଜୟଦେବ ପଦ୍ମାବତୀଙ୍କ ପାଣି ଗ୍ରହଣ କଲେ। କବି ଜୟଦେବଙ୍କ ସାହିତ୍ୟ ତଥା ଗୀତ ଗୋବିନ୍ଦ ରଚନା ପାଇଁ ଦେବୀ ପଦ୍ମାବତୀଙ୍କ ଅବଦାନ ଅବିସ୍ମରଣୀୟ। ସଦେ ଯେପରି ରାଧାକୃଷ୍ଣଙ୍କର ଅବତାର ଥିଲେ ଏହି ଦମ୍ପତି, ପତ୍ନୀଙ୍କୁ ରାଧା ଭାବରେ ଭାବିତ ହୋଇ ଜୟଦେବ ଗୀତ ଗୋବିନ୍ଦ ରଚନା କଲେ। ତାଙ୍କ ଦୃଷ୍ଟିରେ ଶ୍ରୀକୃଷ୍ଣ ଓ ଜଗନ୍ନାଥ ଥିଲେ ଏକ ଓ ଅଭିନ୍ନ। ପରମବ୍ରହ୍ମ ଶ୍ରୀକୃଷ୍ଣ ଓ ମହାଭାବ ସ୍ୱରୂପିଣୀ ଶ୍ରୀରାଧାଙ୍କ ଅପ୍ରାକୃତ ପ୍ରେମଭାବ ରୂପକ ମହାରାସକୁ ଉପଜୀବ୍ୟ କରି ସେ କାବ୍ୟ ରଚନା କଲେ। ଏହି ଭକ୍ତି ଓ ପ୍ରେମ ରସାତ୍ମକ କାବ୍ୟ ଦ୍ୱାଦଶ ସର୍ଗ, 72 ଶ୍ଳୋକ, 24 କୋଟି ଗୀତର ସମାହାର। କିନ୍ତୁ କୁହାଯାଏ ଏହି ପବିତ୍ର କାବ୍ୟ ଖଣ୍ଡର ଗୋଟିଏ ଧାଡ଼ି ସ୍ୱୟଂ ମହାପ୍ରଭୁ ଲେଖିଦେଇ ଯାଇଛନ୍ତି। ପଦଟି ହେଉଛି ସ୍ମର ଗରଳ ଖଣ୍ଡନମ୍ ମମ ଶିରସି ମଣ୍ଡନମ୍ ଦେହି ପଦ ପଲ୍ଲବ ମୁଦାରମ୍। ଏହି ପଦରେ ଭଗବାନ କୃଷ୍ଣ ପ୍ରମୋନ୍ନତ ହୋଇ ନିଜ ମଥାରେ ରାଧାଙ୍କ ପାଦକୁ ଧାରଣ କରିବାକୁ ଅନୁରୋଧ କରୁଛନ୍ତି, ଯାହାର ଭାବାନ୍ତର ଆସିବା ପରେ ଜୟଦେବ ଲେଖା ବନ୍ଦ କରିଦେଲେ। କିନ୍ତୁ ଲୋକ କଥା କୁହେ ଏହି ପଦ ନିଜେ ଭଗବାନ ଜଗନ୍ନାଥ ଲେଖିଦେଇ ଚାଲିଗଲେ। ଏହି ପବିତ୍ର କାବ୍ୟଖଣ୍ଡ ପରବର୍ତ୍ତୀ ସମୟରେ ଶ୍ରୀଜଗନ୍ନାଥ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଗଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅଙ୍ଗ ଲାଗି ଖଣ୍ଡୁଆରେ ଜୟଦେବଙ୍କ ଲିଖିତ ଗୀତ ଗୋବିନ୍ଦର ପଦ୍ୟାବଳୀ ହିଁ ଲେଖାଯାଇଛି, ଯାହା ଆମ କାଳିଆ ସାଆନ୍ତଙ୍କର ସବୁଠାରୁ ପ୍ରିୟ ବସ୍ତ୍ର। ଗୀତ ଗୋବିନ୍ଦର ଲଳିତ ସୁନ୍ଦର ପଦାବଳୀ ପ୍ରଭୁଙ୍କର ଭାରି ପ୍ରିୟ ହୋଇଥିବାରୁ ପରବର୍ତ୍ତୀ ସମୟରେ ଗଜପତିମାନଙ୍କ ନିର୍ଦ୍ଦେଶରେ ଗୀତ ଗୋବିନ୍ଦ ପଠନ ଓ ନର୍ତ୍ତନ ସେବା ବଡ଼ ଦେଉଳରେ ପ୍ରବର୍ତ୍ତନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।